ହ୍ୟାଲୋ ପିଲାମାନେ, ମୁଁ ତୁମକୁ ଆଜି ଏକ ମଜା ବିଷୟବସ୍ତୁ ଉପରେ କିଛି କହିବାକୁ ଯାଉଛି। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପପୁ ସପନରେ ଶିଖିଲା ପ୍ରସଙ୍ଗ ଉପରକୁ ଯିବା। ପାଠବରକୁ ଯିବା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ। ଆମେ ପ୍ରତିଦିନ ସକାଳରୁ ରାତି ଶୋଇବା ପର୍ଯ୍ୟନ୍ତ କ'ଣ କରୁ, କହିବ ପିଲେ? ହଉ, ଠିକ୍ ଅଛି, ମୁଁ କହୁଛି, ତୁମେ ଶୁଣ ପିଲା। ମୁଁ କାହା ସାହାଯ୍ୟରେ କଥା ହେଉଛି ନା ପାଟି। କାହା ସାହାଯ୍ୟରେ ତମେ ଶୁଣୁଛ ଆଉ ଦେଖୁଛ ନା କ'ଣ? କାନ, ଆଖି। ଠିକ୍ ଅଛି ତ? ତେବେ ସୁନା ଛୁଆମାନେ, ଆଜି ଜାଣିଲ ଆମେ କାହା ଉପରକୁ ଯିବା ନା ଆମ ଶରୀରର ବାହ୍ୟ ଅଙ୍ଗ ସମ୍ପର୍କରେ କିଛି ଜାଣିବା। ଠିକ୍ ତ? ଜାଣିବା? ହଁ। ହଉ ପିଲେ, ବାହ୍ୟ ଅଙ୍ଗ କାହା କୁହାଯାଏ ନା ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁ, ତାହାକୁ ଆମେ ବାହ୍ୟ ଅଙ୍ଗ କହିଥାଉ। ସତ? ତମେ କ'ଣ କ'ଣ ଦେଖୁଛ ବାହ୍ୟ ଅଙ୍ଗ ଭିତରେ? ଯଥା ଆଖି, କାନ, ନାକ, ଦାନ୍ତ, ଜିଭ, କେଶ, ଚର୍ମ ଇତ୍ୟାଦି। ଆଖି, ଆମର କେତୋଟି ଆଖି ନା ଦୁଇଟି ଆଖି। ଦୁନିଆକୁ ଦେଖିବା ପାଇଁ ଆଖି ଦରକାର। ଦୁନିଆ ବହୁତ ସୁନ୍ଦର କି ନାହିଁ? ହଁ। ଆଖି କ'ଣ କରିଥାଏ ନା ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। କାନ ଆମର କେତୋଟି ନା ଦୁଇଟି କାନ ଆମର। କାନ ଆମକୁ କ'ଣ କରିଥାଏ ନା କିଛି ଶୁଣିବାରେ ସହାୟତା କରିଥାଏ। ନାକ, ନାକରେ ଆମେ କ'ଣ କରିଥାଉ ନା ଶ୍ୱାସକ୍ରିୟା କରିଥାଉ। ତାହା ସହିତ କ'ଣ ଘ୍ରାଣ ଶୁଙ୍ଘିବାରେ ମଧ୍ୟ ଆମକୁ ନାକ ସାହାଯ୍ୟ କରିଥାଏ। ଏବେ ଆସିବା ଦାନ୍ତକୁ। ଦାନ୍ତ ଆମର କେତୋଟି? ସୁନ୍ଦର ସୁନ୍ଦର ଦାନ୍ତ ନା? ଦାନ୍ତରେ କ'ଣ ହୁଏ? ଆମେ ଖାଦ୍ୟ ଚୋବେଇବାରେ ଆମକୁ ସାହାଯ୍ୟ କରିଥାଏ। ସତ କି ନା? ଆମେ ଯେଉଁ ଖାଦ୍ୟ ଖାଉଛୁ, କାହିଁରେ ଖାଉଛୁ? ଦାନ୍ତରେ ଚୋବେଇ ଖାଉଛୁ। ଜିଭ, ଜିଭରେ କ'ଣ ହୁଏ ନା ଆମେ ସ୍ୱାଦ ଜାଣିପାରୁ। ସତ କି ନାହିଁ? ଖାଦ୍ୟର ସ୍ୱାଦ ଜାଣିପାରୁ କି ନାହିଁ? ଯେମିତି ଆମ୍ବଟା କ'ଣ ଲାଗେ? ଖଟା। ହଁ। କଲରା କେମିତି ଲାଗେ ନା ପିତା। ଆମକୁ ଲଡ଼ୁ କେମିତି ଲାଗେ ଛୁଆ? ମିଠା ଲାଗେ ନା? ଓକେ, ଶୁଣ ପିଲାମାନେ ମୋର, ଏବେ ଆସିବା ହାତ ଗୋଡ଼। ହାତ ଗୋଡ଼ ଆମର କ'ଣ କରିଥାଏ? ହାତ ଆମକୁ କାର୍ଯ୍ୟରେ ସାହାଯ୍ୟ କରିଥାଏ ଆଉ ଗୋଡ଼ ଦ୍ୱାରା ଆମେ ଚାଲିଥାଉ କି ନାହିଁ? ଏବେ କେଶ। କେଶ ଆମକୁ କ'ଣ କରିଥାଏ ନା ଆମର ମୁଣ୍ଡକୁ ଆବରଣ କରିଥାଏ। ଖରା ଥଣ୍ଡାରୁ ମଧ୍ୟ ଆମକୁ କ'ଣ କରିଥାଏ? ସୁବିଧା ଦେଇଥାଏ। ଏବେ ଆମେ କିଛି ଅଭ୍ୟାସ କରିବା। ଯେତିକି ପଢ଼ିଲୁ, କ'ଣ ଜାଣିଲୁ, ପ୍ରଶ୍ନକୁ ପଢ଼, ଉତ୍ତର ଦେବା। ଆଖିରେ ଆମେ କ'ଣ କରୁ? ନାକରେ ଆମେ କ'ଣ କରୁ? କାନରେ ଆମେ କ'ଣ କରୁ? କେଉଁ ଅଙ୍ଗ ସାହାଯ୍ୟରେ ଆମେ ଖାଦ୍ୟ ଚୋବେଇଥାଉ? ଏବେ ତାର ଉତ୍ତରକୁ ଯିବା। ହଁ, ଦେଖିବାରେ କ'ଣ ସହାୟତା କରେ? ଆଖି। ଶ୍ୱାସକ୍ରିୟା, ବାସ୍ନା ବାରିବାରେ କିଏ ସାହାଯ୍ୟ କରେ ନା ନାକ। ଶୁଣିବାରେ କିଏ ସାହାଯ୍ୟ କରେ ନା କାନ। ଖାଦ୍ୟ ଚୋବାଇରେ କିଏ ସହାୟତା କରିଥାଏ ନା। ହଉ ପିଲେ, ଆଜି ଆମେ ଏତିକିରେ ରହିବା। ଆମେ କ'ଣ ଜାଣିଲୁ, ସେୟାକୁ ଭଲ ଭାବେ ଦେଖିବ। ଆଗାମୀ ଅଧ୍ୟାୟରେ ଆହୁରି କିଛି ଜାଣିବା, ଆହୁରି କିଛି ଶିଖିବା।